ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉନଥିବାରୁ ଏ ବର୍ଷ ପ୍ରାୟ 70 ଲକ୍ଷ କ୍ୟୁବିକ୍ ମିଟର ପାଣି ସମୁଦ୍ରକୁ ଚାଲିଗଲା। 2017 ମସିହାରେ ସରକାର ଘୋଷଣା କରିଥିଲେ କି ଜଳ ସଂରକ୍ଷଣ ପାଇଁ ଆମେ 11ଟି ବନ୍ଧ ନିର୍ମାଣ କରିବୁ। ବର୍ତ୍ତମାନ ସୁଦ୍ଧା କେତୋଟି ବନ୍ଧ ନିର୍ମାଣ ହୋଇଛି, କେତୋଟି ବନ୍ଧ ନିର୍ମାଣଧୀନ ଅଛି ଓ ବାକି ବନ୍ଧ ନିର୍ମାଣ ପାଇଁ ସରକାର କୌଣସି ଯୋଜନା ଅଛି କି ନାହିଁ ତାର ଉତ୍ତରରେ ଓଡ଼ିଶା ଅନ୍ତର୍ଗତ ମହାନଦୀ ଅବବାହିକାରେ କିଛି ବନ୍ଧର ନିର୍ମାଣ ପରିକଳ୍ପନା କରାଯାଇଥିଲା କିନ୍ତୁ ଏ ପର୍ଯ୍ୟନ୍ତ ହୋଇନାହିଁ ବୋଲି ମନ୍ତ୍ରୀ ଉତ୍ତର ଦେଇଥିଲେ ଏବଂ ତାଙ୍କୁ ଛୋଟ ଛୋଟ ନଦୀବନ୍ଧ ବାନ୍ଧିବାକୁ ନା ଇନ୍ଦ୍ର ମନା କରିଛନ୍ତି ନା କେନ୍ଦ୍ର ମନା କରିଛନ୍ତି। ଜବାବ ଦେଇପାରିବେ କି? କେବଳ ଭୋଟ ରାଜନୀତି କରିବା ପାଇଁ, କେବଳ ମିଛ କଥା କହିବା ପାଇଁ ଲକ୍ଷ ଲକ୍ଷ ଗଛ ଚାରାରୋପଣ କଥା କହିଥିଲେ ମହାନଦୀ ଅବବାହିକାରେ, ସେ କୁଆଡ଼େ ହେଲା ଚାରା? ଆପଣ ଜାଣିଛନ୍ତି ଚାରା ଘୋଟାଲା ହୋଇଛି, ସେମାନେ ସେ କଥାକୁ, ଯେଉଁ ଗଛର ଚାରା ଘୋଟାଲା ହୋଇଛି ତାକୁ ସେମାନେ ସ୍ୱୀକାର କରିଛନ୍ତି। ତାପରେ କହିଲେ ଧାନର MSP କଥା। ଜାଣିଛନ୍ତି କି ବନ୍ଧୁମାନେ ଯେ ଆଜି ବି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ଯେଉଁଟା 2014 ମସିହାରେ 1310 ଟଙ୍କା ଥିଲା, ଆଜି ତାହା 2183 ଟଙ୍କା ହୋଇଛି।